ସୀତା ଯେତେବେଳେ ଆମେ ନାଁ ଶୁଣୁ ଆମକୁ ରାମାୟଣର ସୀତାଙ୍କ କଥା ମନେ ପଡ଼େ। ବର୍ତ୍ତମାନ ଏଇ ଯେଉଁ ସିନେମା ଆଜିର ସମାଜର ଯେଉଁ ସିନେମା ଉପରେ ଯେଉଁ ସୀତା ଅଛନ୍ତି ସେ ହେଲେ ଉର୍ଦ୍ଦଣ୍ଡୀ ସୀତା। କାହିଁକିନା ସମାଜର ପରିବର୍ତ୍ତନରେ ଏଇ ଯେଉଁ ଘରେ ଘରେ ସୀତାମାନେ ଅଛନ୍ତି ସେମାନେ ଉର୍ଦ୍ଦଣ୍ଡୀ ହେବାକୁ ପଡ଼ୁଛି ସମାଜର ପରିବର୍ତ୍ତନ ପାଇଁ। ବଢ଼ିଆ ସିନେମା ହେଇଛି, ସିନେମାର ଏଡିଟର ଆମ ସାଙ୍ଗରେ ଅଛନ୍ତି ମାନସ ସାହୁ ଡାକନା ପିଣ୍ଟୁ। BGM ଯିଏ କରିଛନ୍ତି ସିଏ ଆମର ହେଲେ ନବଜାନ ସରୋଜ, ନବ ଆମ ପାଖରେ ଅଛନ୍ତି। ଅଶ୍ୱିନୀ ବଢ଼ିଆ କରିଛନ୍ତି ସିନେମାଟିକୁ, ଦେବଜାନୀ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିଛନ୍ତି। ରଜନୀ ସାର୍ ବଢ଼ିଆ ଡାଇଲଗ୍ ଲେଖିଛନ୍ତି, ସିନେମାରେ ଗୋଟେ ଡାଇଲଗ୍ ଅଛି ସେଇ ଡାଇଲଗ୍ଟା ବର୍ତ୍ତମାନ ଯେଉଁ ରାଜନୀତି ସରିଲା ତାପରେ ବହୁତ ବଢ଼ିଆ କଥା, ରାଜନୀତିରେ କେତେବେଳେ କିଛି ବି ହେଇପାରେ ସେଇଟା ଘଟିଛି। ମୁଁ ସମସ୍ତଙ୍କୁ କହିବି ଡେଫିନେଟଲି ସୀତା ସିନେମାର ସବୁ ବିଭାଗ ବଢ଼ିଆ କାମ କରିଛନ୍ତି, ସିନେମା ଭଲ ଲାଗିବ। ସମସ୍ତେ ଆସି 5 ଜୁଲାଇରେ ସିନେମା ହଲ୍ରେ ସୀତା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ ଲେଖାକୁ ଭଲ ପାଆନ୍ତୁ, ଓଡ଼ିଆ ଖବରକାଗଜକୁ ଭଲ ପାଆନ୍ତୁ, ଓଡ଼ିଆ ଗୀତ ସଂଳାପ କଥା ସମସ୍ତଙ୍କୁ ଭଲ ପାଇଲେ ଓଡ଼ିଆ ଜାତି ଓଡ଼ିଆ ସିନେମା ଆଗକୁ ଯିବ। ଜୟ ଜଗନ୍ନାଥ। ଆକ୍ଚୁଆଲି କ'ଣ କି କୌଣସି ବ୍ୟକ୍ତି କେତେବେଳେ ଖରାପ ନଥାଏ, ତା ପଛରେ ବି ଯେଉଁ ବ୍ୟକ୍ତିତ୍ୱମାନେ ଥାଆନ୍ତି ସେମାନେ ବି ଖରାପ ନଥାନ୍ତି। ଆକ୍ଚୁଆଲି ସମୟ ପରିସ୍ଥିତି ସମସ୍ତଙ୍କୁ କେତେବେଳେ କେଉଁଠି କ'ଣ ଖରାପ କରାଏ ସେଇଟା ଆମ ହାତରେ ନଥାଏ, ସବୁ ଦୈବଙ୍କ ହାତରେ ଥାଏ। ଯାହା ବି ଘଟଣା ଘଟୁଛି ଆମେ ବାସ୍ ଖାଲି ପରଫର୍ମ କରୁଛୁ, ବଟ୍ ସ୍କ୍ରିନ୍ ପ୍ଲେ ଡାଇଲଗ୍ସ ସବୁ ଉପରୁ ଲେଖା ହେଇକି ଆସିଛି। ଯାହା ବି ଘଟୁଛି ଭଲ ପାଇଁ ଘଟୁଛି, ଯାହା ବି ଘଟିବ ଭଲ ପାଇଁ ଘଟିବ। ବହୁତ ଖୁସି ଲାଗୁଛି ଫାଇନାଲି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ଅବଭିଅସ୍ଲି, କାହିଁକିନା ଉଦଣ୍ଡୀ ସୀତା ସମସ୍ତେ ଜାଣିଥିଲେ, ଫାଇନାଲି ଯେଉଁ ସୀତା ହେଲା ଆମକୁ ସେନ୍ସରରେ ପ୍ରୋବ୍ଲେମ୍ ହେଲା, ସେନ୍ସରରେ କହିଲେ ସୀତା କେବେ ଉଦଣ୍ଡୀ ନଥିଲେ, ତେଣୁ ଉଦଣ୍ଡୀ ରହିଲାନି ସୀତା ରହିଲା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସୀତା, ସୀତା ହେଉଛନ୍ତି ଏଇଟା କୌଣସି ଆମର ଆମର ମାନେ ରାମାୟଣ ମୁଭି ନୁହଁ ସୀତା, ରାମାୟଣ ମୁଭିର ସୀତା ନୁହଁ, ଏଇଟା ନର୍ମାଲ ଗୋଟେ ଗାଁର ସୀତାର ଚରିତ୍ର। ଯେଉଁ ସୀତାର ବହୁତ ପ୍ରକାର ରୂପ ଆପଣ ଦେଖିପାରିବେ, ଯେମିତି ଗୋଟେ ଆମେ ଆମ ନିଜ ଚରିତ୍ରରେ କେତେବେଳେ ରାଗିଯାଉ, କେତେବେଳେ ସଂଘର୍ଷ କରୁ, କେତେବେଳେ କାନ୍ଦି ପକଉ, ତେଣୁ ସେମିତି ଗୋଟେ ସୀତାର ଜର୍ନି, ସୀତାର ସଂଘର୍ଷ, ଯେମିତିକି ଫିଲ୍ମରେ ନାଁ ଅଛି ସୀତା ଏକ ସଂଘର୍ଷର କାହାଣୀ, ସେମିତି ଆମେ ଫିଲ୍ମରେ ବି ବହୁତ ସଂଘର୍ଷ କରିଛୁ। ଫିଲ୍ମ ପଛରର କାହାଣୀଟା ବି ସତରେ ବହୁତ ସଂଘର୍ଷର ଥିଲା, ବହୁତ ଦିନ ଧରି ଫିଲ୍ମଟିକୁ ୱେଟ୍ କରିଥିଲୁ, ଫାଇନାଲି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି 5 ଜୁଲାଇରେ। ଏବଂ ଧନ୍ୟବାଦ ଦେବି ଆମ ଡିରେକ୍ଟରଙ୍କୁ, ଆମ ଏଣ୍ଟାୟର ଟିମ୍କୁ, ଯେଉଁମାନଙ୍କର ଏତେ ପେସେନ୍ସଲି ସମସ୍ତେ ୱେଟ୍ କରିଥିଲେ ଏବଂ କେହି ବି ହୋପ୍ଲେସ୍ ହେଇନଥିଲେ ଫିଲ୍ମକୁ ନେଇକି। ଏବଂ ଓଡ଼ିଶାରେ ସମସ୍ତେ ଯେତିକି ବି ଆମର ଅଗଣିତ ଦର୍ଶକ ଅଛନ୍ତି, 4 କୋଟି ଓଡ଼ିଆ ଦର୍ଶକ ଅଛନ୍ତି, ସମସ୍ତଙ୍କ ଗୋଟେ କମ୍ପ୍ଲେନ୍ ସବୁବେଳେ କି ଓଡ଼ିଶାରେ ଆମେ ଅରିଜିନାଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛୁ, କାହିଁକିନା ଏଠି ବହୁତ କଣ୍ଟେଣ୍ଟ ଅଛି, ବହୁତ ଷ୍ଟୋରୀ ଅଛି। କିନ୍ତୁ ବିଶ୍ୱାସ କରନ୍ତୁ ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଏମିତି ଗୋଟେ କଣ୍ଟେଣ୍ଟ କରିବି ଯେଉଁଟାକି ଏକଦମ୍ ଅରିଜିନାଲ୍ ହଉ ଆଉ ଏକଦମ୍ ର କଥା ଥାଉ, ଗୋଟେ ର ମୁଭି ମୋର କରିବାର ଗୋଟେ ଡ୍ରିମ୍ ଥିଲା। ବିଶ୍ୱାସ କରନ୍ତୁ ଯେତେବେଳେ ଏ ମୁଭିଟି କରିଲି ଚାଷୀ ଭାଇମାନଙ୍କ ପାଇଁ, ଗୋଟେ ଏଇ ଫିଲ୍ମଟି କରିଲା ପରେ ରିଏଲାଇଜ୍ ହେଲା କି ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ କରିବା ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ କେତେ କଷ୍ଟ। ଆମେ ଏଇ ଫିଲ୍ମ ଅରିଜିନାଲ୍ କଲା ପରେ ବହୁତ ଏମିତି ଅସୁବିଧାର ସମାଧାନ ମାନେ ଅସୁବିଧାର ସଂଘର୍ଷ ଆମେ କରିଛୁ, ବହୁତ ଅସୁବିଧା ଆମ ସାମ୍ନାରେ ଆସିଛି, ବହୁତ ସଂଘର୍ଷ କରିଛୁ ଫିଲ୍ମକୁ ନେଇକି। ସେଥିପାଇଁ ଫିଲ୍ମଟି ମଝିରେ ରିଲିଜ୍ ବି ହେଇନଥିଲା, ଆମେ ଅପେକ୍ଷା କରିଥିଲୁ, ସେନ୍ସର ବୋର୍ଡ଼ରୁ ଆମର ସେନ୍ସର ପାସ୍ ହେଲା ଏବଂ ଫାଇନାଲି ଫିଲ୍ମଟି ରିଲିଜ୍ ହେବ। ଏବଂ ଏ ଫିଲ୍ମରେ ହିରୋ ହେଉଛନ୍ତି ଆମର ଚାଷୀ ଭାଇମାନେ, ତାଙ୍କ ପାଇଁ ଆମେ ଏ ଫିଲ୍ମଟି କରିଛୁ, ତେଣୁ ଆମେ ହୋପ୍ଲେସ୍ କେବେ ହେଇନଥିଲୁ। ଏବଂ ଆମେ ଲାଇଫ୍ରେ ଖାଦ୍ୟ ବସ୍ତ୍ର ଏଇମାନଙ୍କୁ ନେଇକି ଆମେ ଚଳୁ, ସବୁଠୁ ଉପରେ ହେଉଛି ଖାଦ୍ୟ, ଆମେ ଖାଇବାଟା ଯାହାଙ୍କ ପାଇଁ ପାଉଛୁ ଆମେ ତାଙ୍କୁ କେମିତି ଭୁଲିଯିବା, ତାଙ୍କୁ ଆମେ କାହିଁକି ନ୍ୟାସନାଲ୍ ହିରୋ କାହିଁ କରିବାନି, ତାଙ୍କୁ ଆମେ ତାଙ୍କୁ ସବୁବେଳେ ସମ୍ମାନିତ ଆମେ କାହିଁ କରିବାନି, ତାଙ୍କୁ ସବୁବେଳେ ଉଞ୍ଚା ଜାଗାରେ ଆମେ କାହିଁ ରଖିବାନି, ତାଙ୍କ ପାଇଁ ତ ଆମେ ବଞ୍ଚୁଛୁ ନା, ଚାଷୀ ଭାଇମାନଙ୍କ ପାଇଁ ଆମେ ଅଛୁ, ତାଙ୍କୁ ସବୁବେଳେ ସେମିତି କାହିଁକି ସେଇ ଆଖିରେ କାହିଁକି ଦେଖାଯାଏ, ତାଙ୍କୁ ସବୁବେଳେ ସେମାନେ କାହିଁକି ସୁଇସାଇଡ଼୍ କରିବେ, ସେମାନେ ହିଁ କାହିଁ ଖାଇବାକୁ ପାଇବେନି, ସେମାନେ କାହିଁକି ପଖାଳ ଖାଇକି ରହିବେ, ଆମେ ଭଲରେ ଅଛୁ ତାଙ୍କ ପାଇଁ ଆମେ ଖାଇବାକୁ ପାଉଛୁ, ସେମାନେ ଆକ୍ଚୁଆଲି ଉଚ୍ଚ ସ୍ତରରେ ରହିବା କଥା, ସେମାନେ ସବୁଠୁ ଭଲ ଭାବରେ ରହିବା କଥା, ସେମାନେ ସୁଇସାଇଡ଼୍ କାହିଁ କରିବେ, ଆତ୍ମହତ୍ୟା ସେମାନେ କାହିଁ କରିବେ, କଷ୍ଟ ଭୋଗିବେ ସେମାନେ କ'ଣ ପାଇଁ। ତେଣୁ ଏଇସବୁ ଜିନିଷରେ ବହୁତ ପ୍ରକାର ର ଘଟଣା ଅଛି, ର କଥା ଅଛି, ଯେଉଁଟାକି ଫିଲ୍ମ ହଲ୍ରେ ଗଲେ ବହୁତ କିଛି ସତ ଜଣାପଡ଼ିବ, ବହୁତ କିଛି ସତ ଘଟଣା ଅଛି। ତେଣୁ ଆମେ ଏଇ ଫିଲ୍ମରେ କାହାକୁ ଖରାପ କହିନୁ, ଆମେ ଏଇ ଫିଲ୍ମରେ ବହୁତ କିଛି ଅରିଜିନାଲ୍ କଥା କହିଛୁ କି କାହିଁକି ଏଇ ଜିନିଷଟା ହେଉଛି,
एंड सबू सत कथ अच्छी जो कि संघर्ष कराया पड़ा ओबियसली तेणु आपण मान अनुरोध आपण मैंने आसतु आम ओडिया बोली निजक जो गर्व अनुभव करवा कि ओडिशा रे एटलिस्ट समस्ते थरे थरे ई ओडिया फिल्म टी थरे थरे निज फैमिली सहित देखु देखु न्याय जदि सतरे कहुए आम दबापी कहीं नुह न्याय दबापी ओडिशा सरकार अच्छी न्याय दबापी भारत मान्यगण्य व्यक्ति मैंने अच्छा तेणु आम यम गोटे चेष्टा कर जे प्रकृत सिनेमा माध्यम रे कु दिग दे गोटे चासी पाखु जेते बेले लोन आसे गोटे चासी पाखु जेते बेले सहाय्य सहयोग आसे तो सेटा बाट रे केमिति बाट मारणा हुए तो एथि पई सब दाई किए आपण जानि चंदी केते चासी आत्महत्या करचंदी तार प्रकृत कारण खोजिबा पई आमे एसी बस रे एसी हॉल रे बसिकी एसी रूम रे बसिकी बड़ बड़ क्वार्टर रे बसिकी योजना कले आगे हब ना केबे भी संभव नुह प्रकृत रे जदि सतरे चासी को न्याय न्याय दबार अछि ताले चास जमी को थरे आसंतु गोटे मास गोटे गाँव में रहीकि आपण जानी परिबे प्रकृत रे गोटे चासीटा केते दुख रे रहूछि केते कष्ट रे रहूछि जदि आपण फ्यूचर कथा देखिबे इन भविष्य रे वर्तमान सबुठारु जदि धीरे धीरे को जिनस कमी जाऊछि सेटा होछि चासी मानक संख्या आज भी आज्ञा देखिबे प्याज रेट टमाटर रेट जेते टंका हलाणी आकाश छुआ हलाणी आ चिंता करंतु 5 वर्ष परे तार रेटा आकुरेटली केते हबो तो ये सब प्रॉब्लम को नहीं ये चेष्टा सीता जहार कि बहुत कष्ट थिला आमको रिलीज करिबा काहेकि ना ओडिशा रे सेंसर रे बहुत प्रॉब्लम कले बहुत गुड़े सीन्स काटिबा को कहिले तेनो बाध्य है कि आम बॉम्बे रे जाई सेंसर करिबा को बाध्य हलु एंड बॉम्बे रे बहुत ही सपोर्टेंस मिलला से माने सपोर्ट कले कहले डेफिनेटली एभली फिल्म ओडिशा को आसीबा दरकार रियल फैक्ट को नहीं कि आम डिजाइन करिछु एंड आशा करछु जुलाई 5 रे आपण समस्त आसीबे ए प्रॉब्लम्स जहाँ प्रकृत रे गोटे चासीटे फेस करछु ताको आपण मान देखिया को पाइबे ए सिनेमाटा फर्स्ट थिएटर रिलीज हबो जुलाई 5 रे तापर पाखापाखी धरनियंतु 30 रु 45 दिन पर ओटीटी प्लेटफॉर्म रे आसो आओ नेक्स्ट रे आमे सिनेमाटा को आमर देशर सब जगह लोक देखा चेस्टा करवा ताछड़ा पाखापाखी 93-94 कंट्री को पहुँचाप चेस्टा करवा थ्रु स्ट्रीमिंग जमी आप देखुं नेटफ्लिक्स प्राइम G5 एम बहुत गुटा प्लाटफर्म जो थे कि हिंदी फिल्म आप देखुं नुआ हिंदी फिल्म रिलीज देखुं सेमती आम ओडिशा भी आपड़ आओ नेक्स्ट रे नुआ रिलीज फिल्म आप देखिपर सीता आप देखिए सही थे आओ नेक्स्ट रे जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।